ପରି ଏ ବର୍ଷ ବି କଣ ଗୋଟେ ନୂଆ ଉପହାର। ହଁ ଠିକ କହିଛ। ଜାଣିଛଟି ଏଥରର ଉପହାର ସବୁ କଣ କଣ ମିଳିବ? ହଁ ମୁଁ ଶୁଣି ସାରିଲିଣି। ପଚାର ହଉଛି ପରା। ପ୍ରଥମ ଉପହାର କଣ କହିଲ? ହୋଣ୍ଡା ମୋଟରସାଇକେଲ। ଦ୍ୱିତୀୟ ଉପହାର ଇଲେକ୍ଟ୍ରିକ ସ୍କୁଟି। ତୃତୀୟ ଉପହାର ଏଲଇଡି ଟିଭି। ଚିରଋଣ ରହିବ। ମୁଁ ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମର ଟେଲିଫୋନ ଏକ୍ସଚେଞ୍ଜ ଗଳି ଯେଉଁଠାରେ ଆମର ଲଟେରୀ ଖେଳ ବର୍ତ୍ତମାନ ହେବ ସେଠାକୁ ସମସ୍ତେ ଯାଇ ଉପସ୍ଥିତ ରୁହନ୍ତୁ। ଖେଳ କରିବାର ସମସ୍ତ ଆୟୋଜନକୁ ସେମାନେ ସମାପନ କରିବା ପାଇଁ ମୁଁ ନିବେଦନ କରିବି। ବିଶେଷ କରି ଆମର ସଭାପତି ମହାଶୟ ଜ୍ଞାନେନ୍ଦ୍ର ଜେନା ଏବଂ ଆମର ମୁଖ୍ୟ ଉଦ୍ୟୋକ୍ତା ସୁରେଶ ରାଉତ ମୁନା, ସତ୍ୟନାରାୟଣ ସାହୁ ବାପୁ